24 घंटा अपडेट खबर पाई आम चैनल को सब्सक्राइब करूँ एवं पाखे थिबा बेल आइकन को मध्य ऑल रे क्लिक करूँ। विगत किछि दिन हेला सारा विश्व को निज कबल रे रखिछि कोरोना वायरस। ए वायरस से बे दिन को दिन भयंकर हेबा सह दैनिक एथिरे सह सह लोक आक्रांत होउछन्ति एवं अनेकंक जीवन मध्य जाउछि। तबे शेष रिपोर्ट अनुजाई भारत रे 25 टी राज्य रे कोरोना एबे काया विस्तार करिछि। सारा देश रे 724 जन आक्रांत होइथिबा बेले 17 जनकर मृत्यु मध्य होइछि। तबे कोरोना रे आक्रांत होई आज आउ जनकर मृत्यु को मिसाई एजावत 17 रे पहुँचिछि मृत्यु संख्या। सेपरि आक्रांतक संख्या मध्य बढ़ी चलिछि। कोरोना भूताणु एबे विश्व रे 198 राष्ट्र रे काया विस्तार करिछि। एहि महामारी 531804 जन लोकंक आक्रांत करिथिबा बेले 24,000 रु अधिक लोकंकर मृत्यु होइछि। किंतु सबुठारु बड़ कथा हला या भितरे चाइनारु कोरोना संपर्कित सेमिति किछि तथ्य आसुनथिबा बेले सोशल मीडिया रे एक खबर मध्य वायरल हेबार लागिछि। वायरल न्यूज रे याकु कहा जाउछि जे चाइना एककालीन 14,000 लोकंकु जीवंत पोडि दैछि। वुहान शहर निकटरे पोडि जाइथिबा मध्य कहा जाउछि। आउ एइ कथा पई एइ कथा एथिपई कहा जाउछि जे एबोले किछि तथ्य सैटेलाइट रु आसी। तबे तमाम घटना भितरे कोन रहिछि सत्य आसुन देखिबा रिपोर्ट। ସାଟେଲାଇଟ୍ରୁ ଆସିଲା ଉହାନ ସହରର ସାଂଘାତିକ ଚିତ୍ର। 14,000 କରୋନା ରୋଗୀଙ୍କୁ ଏକକାଳୀନ ଜୀବନ୍ତ ପୋଡ଼ିଦେଲା ଚାଇନା। ଏହା ଭିତରେ କ'ଣ ରହିଛି ସତ? ଚାଇନାର ଉହାନ ସହର, ଯେଉଁ ସହରରୁ ସୃଷ୍ଟି ହୋଇଛି ଜାନଲେବା ଭାଇରସ, ଯାହାର ନାଁ ଏବେ ସମସ୍ତଙ୍କ ମୁହଁରେ। ତେବେ କରୋନା ଭାଇରସକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଆଉ ଏକ ଚର୍ଚ୍ଚା ମଧ୍ୟ ଜୋରଦାର ଧରିଛି। କୁହାଯାଉଛି ଚାଇନାରେ ଏକକାଳୀନ 14,000 କରୋନା ରୋଗୀଙ୍କୁ ପୋଡ଼ି ଦିଆଯାଇଛି। ତା ସହ ମଧ୍ୟ କୁହାଯାଉଛି ଚାଇନା ସରକାର ଦେଉଥିବା ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା ଅଟେ, ପ୍ରକୃତ ସତ୍ୟକୁ ଚାଇନା ଲୁଚାଉଛି। ଏକଥା ଏଥିପାଇଁ କୁହାଯାଉଛି କି ସାଟେଲାଇଟ୍ରୁ ଉହାନ ସହରରୁ ସେଭଳି କିଛି ତଥ୍ୟ ସଂଗ୍ରହ କରାଯାଇଛି ଯେଉଁଥିରୁ ଉହାନ ସହରରୁ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରୁଥିବାର ସ୍ପଷ୍ଟ ଜଣାପଡ଼ିଛି। ତେବେ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ସେତେବେଳେ ନିର୍ଗତ ହୁଏ ଯେତେବେଳେ କୌଣସି ମଣିଷକୁ ପୋଡ଼ାଯାଏ। ତେବେ ଚାଇନାରେ ମଣିଷମାନଙ୍କୁ ମଲା ପରେ ପୋଡ଼ା ନଯିବାର ପରମ୍ପରା ରହିଛି। ହେଲେ ବି କେଉଁ କାରଣରୁ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ନିର୍ଗତ ହେଉଛି ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। କୁହାଯାଉଛି ଚାଇନା ସରକାର କରୋନା ମୃତ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଯେତିକି ଦର୍ଶାଉଛି ବାସ୍ତବରେ ତାଠାରୁ ଦୁଇଗୁଣ ବେଶୀ ଅଟେ। ତେବେ ସମସ୍ତଙ୍କ ଆଖିରୁ ସତ ଲୁଚାଇବାକୁ ଚାଇନା ଏକକାଳୀନ 14,000 ରୋଗୀଙ୍କୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ତେବେ ସୋସିଆଲ ମିଡ଼ିଆରେ ହେଉଥିବା ଚର୍ଚ୍ଚାରୁ ଜଣାପଡ଼ିଛି ଯେ ଏହି ମଣିଷମାନଙ୍କୁ ଉହାନ ସହର ନିକଟରେ ହିଁ ପୋଡ଼ାଯାଇଛି। ସାଟେଲାଇଟ୍ରୁ ଯେଉଁ ତଥ୍ୟ ମିଳିଛି ଉକ୍ତ ତଥ୍ୟ ଅନୁଯାୟୀ ସଲଫର ଡାଇଅକ୍ସାଇଡ୍ ସ୍ତର 1700 କ୍ୟୁବିକ୍ ରହିଛି ଆଉ ଏହା ବିପଦ ସଙ୍କେତର 21 ଗୁଣ ଅଧିକ ରହିଥିବା ଜଣାପଡ଼ିଛି। ତେବେ ସାଧାରଣରେ ସଲଫର ଡାଇଅକ୍ସାଇଡ୍ର 80 କ୍ୟୁବିକ୍ ମିଟର ରହିଲେ ଏହାକୁ ବିପଦ ବୋଲି ଧରି ନିଆଯାଏ। ତେବେ ବିଶେଷଜ୍ଞଙ୍କର କହିବା କଥା ଯେ 14,000 ଲାସ୍ ପୋଡ଼ା ହେଲେ ଯେତିକି ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ର ସ୍ତର ରହିବ ସେତିକି ସ୍ତର ଏବେ ଉହାନ ସହରରେ ରହିଛି। ତେବେ କେତେକ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାପଡ଼ିଛି ଯେ ଚାଇନା ସରକାରଙ୍କ ଦ୍ୱାରା ସେଠାରେ ନିୟୋଜିତ ଥିବା କେତେକ ଲୋକ କରୋନା ରୋଗୀମାନଙ୍କୁ ଡବାରେ ପୂରାଇ ସେଠାରେ ନେଇ ଜୀବନ୍ତ ମଧ୍ୟ ପୋଡ଼ି ଦେଉଛନ୍ତି। ତେବେ ସୋସିଆଲ ମିଡ଼ିଆରେ ହେଉଥିବା ଏହି ଚର୍ଚ୍ଚାର ବାସ୍ତବତା କ'ଣ ଅଟେ ତାହା ଏପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ ରହିଛି। କାରଣ ଚାଇନା ସରକାର ଏବେ କରୋନା ଭାଇରସକୁ ନିଜ ଆୟତ୍ତରେ ରଖିପାରିଛନ୍ତି ଏବଂ ଏଥିରେ ଯେଉଁମାନେ କରୋନା ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା ଦ୍ୱାରା ଚିକିତ୍ସା କରାଯାଇ ଆରୋଗ୍ୟ ମଧ୍ୟ କରାଯାଉଛି। ତେବେ ଏସବୁର ସତ୍ୟତା କିଛି ଥାଉ ଅବା ନଥାଉ, କିନ୍ତୁ ଆମେ କରୋନା ଭାଇରସ ଦାଉରୁ ରକ୍ଷା ପାଇବାର ଅଛି। ସରକାରଙ୍କ ନିୟମ ମାନି ଚଳିବା, ଘରେ ରହିବା ଆଉ ସୁରକ୍ଷିତ ରହିବା। ବ୍ୟୁରୋ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।